ନମସ୍କାର, ଜୟ ଜଗନ୍ନାଥ। Welcome to Next Level Education Point. ତ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର ଭିଡ଼ିଓ, ଯାହା ଆପଣଙ୍କୁ ବହୁତ ଦରକାରରେ ଆସିବ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କର। ଆଜିର ଭିଡ଼ିଓଟି ଆସୁଛି ବ୍ୟାକରଣ ଉପରେ। ଏହି ଭିଡ଼ିଓରେ ଆମେ ଆଜି ବ୍ୟାକରଣର ପ୍ରୟୋଜନୀୟତା ବିଷୟରେ ପଢ଼ିବା। କ'ଣ ପାଇଁ ଆବଶ୍ୟକ ବ୍ୟାକରଣ, ସେ ବିଷୟରେ ପଢ଼ିବା। ବ୍ୟାକରଣ କ'ଣ, କାହିଁକି ପଢ଼ିବା, ବ୍ୟାକରଣ କ'ଣ, କ'ଣ ପାଇଁ ଦରକାର, ଆଜି ଆମେ ସେ ବିଷୟରେ ଜାଣିବା। ଚାଲନ୍ତୁ, ବିଶେଷ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦର୍ଶନ, ଅର୍ଥନୀତି, ରାଜନୀତି ବିଜ୍ଞାନ, ଇତିହାସ, ପଦାର୍ଥ ବିଜ୍ଞାନ, ସମାଜତତ୍ତ୍ୱ ପରି ବ୍ୟାକରଣ ମଧ୍ୟ ଏକ ଶାସ୍ତ୍ର। ଶାସ୍ତ୍ର ମଧ୍ୟରେ ଗଣା ବ୍ୟାକରଣ ବି। କିପରି? ନିର୍ଦ୍ଦିଷ୍ଟ ଶାସ୍ତ୍ର ଅଧ୍ୟୟନ ଦ୍ୱାରା ତତ୍ସମ୍ବନ୍ଧୀୟ ଜ୍ଞାନ ଉପଲବ୍ଧ ହୋଇଥାଏ, ଜ୍ଞାନ ପ୍ରାପ୍ତ ହୋଇଥାଏ। ଶାସ୍ତ୍ର ଅଧ୍ୟୟନ ଦ୍ୱାରା କ'ଣ ହୋଇଥାଏ ନା ଆମକୁ କିଛି ଜ୍ଞାନ ପ୍ରାପ୍ତ ହୋଇଥାଏ। ବ୍ୟାକରଣ ମହତ୍ଵ ବହୁ ପ୍ରାଚୀନ କାଳରୁ ଉପଲବ୍ଧ। ପୃଥିବୀରେ ବିଭିନ୍ନ ଭାଷାରେ ବ୍ୟାକରଣ ଗ୍ରନ୍ଥ ରଚିତ ହୋଇଛି। ବିଭିନ୍ନ ପ୍ରକାର ଭାଷାରେ ବ୍ୟାକରଣକୁ ଲେଖାଯାଇଛି। ହେଲା ନା ନାଇଁ? ଆମ ପାଖରେ ବର୍ତ୍ତମାନ ଓଡ଼ିଆ ଅଛି, ଆମେ ଓଡ଼ିଆରେ ପଢ଼ୁଛେ। ବ୍ୟାକରଣ ଖାଲି ଓଡ଼ିଆରେ ନୁହଁ, ହିନ୍ଦୀରେ ଆସେ, ଇଂଲିଶରେ ଆସେ ଏବଂ ଅନ୍ୟ ଅନ୍ୟ ଭାଷାରେ ମଧ୍ୟ ଆସେ। ହେଲା ନା ନାଇଁ? ତ ଆମେ ଓଡ଼ିଆରେ ପଢ଼ୁଛେ ବ୍ୟାକରଣ। ପାଣିନୀକୃତ ସଂସ୍କୃତ ଭାଷାର ବ୍ୟାକରଣ ବିଶ୍ୱର ସର୍ବପ୍ରାଚୀନ ବ୍ୟାକରଣ ରୂପେ ବିଦ୍ୱଜନଙ୍କ ଦ୍ୱାରା ସ୍ୱୀକୃତ। ମାନେ ଯୋଉ ଆମ ଭାରତର ସବୁଠାରୁ ପୁରୁଣା ବ୍ୟାକରଣ ହେଉଛି ସଂସ୍କୃତ ବ୍ୟାକରଣ, ଯାହା ପାଣିନି ରଚନା କରିଥିଲେ। ହେଲା? ବ୍ୟାକରଣ ହେଉଛି ଭାଷା ବିଶ୍ଳେଷକ ଗ୍ରନ୍ଥ। ବ୍ୟାକରଣଟା ପ୍ରକୃତରେ କ'ଣ ନା ଭାଷା ବିଶ୍ଳେଷଣ ଗ୍ରନ୍ଥ। ଭାଷା ବିଶ୍ଳେଷଣ ଅର୍ଥ ମାନେ ଆମେ ଓଡ଼ିଆ ଭାଷାକୁ କେଉଁପରି ଭାବରେ ପ୍ରୟୋଗ କରିପାରିବା, ସେଇଥିରେ ଏହି ଓଡ଼ିଆ ବ୍ୟାକରଣରେ ଲେଖାଯାଇଛି। ଶୁଦ୍ଧ ଭାଷାରେ କହିବା, ଲେଖିବା ଓ ପଢ଼ିବା ପାଇଁ ବ୍ୟାକରଣ ଶାସ୍ତ୍ର ଅଧ୍ୟୟନ। ମାନେ ଓଡ଼ିଆ ଭାଷାକୁ ଆମେ କିପରି ଶ୍ରେଷ୍ଠ ଭାବରେ ଜାଣିପାରିବା? ଯେତେବେଳେ ଆମେ ବ୍ୟାକରଣକୁ ଅଧ୍ୟୟନ କରିବା। ହେଲା ନା ନାଇଁ? ବ୍ୟାକରଣ ବିଷୟରେ ନ ଜାଣିଲେ ଆମେ ଓଡ଼ିଆ ଭାଷାର, ଯେକୌଣସି ଭାଷାର ବ୍ୟାକରଣକୁ ପ୍ରଥମେ ବୁଝି, ତାହା ବୁଝିଲେ ହିଁ ଆମେ ଭାଷାକୁ ସ୍ପଷ୍ଟ ଭାବରେ ପଢ଼ିପାରିବା। ଯେକୌଣସି ଭାଷା, ଓଡ଼ିଆ ହଉ, ହିନ୍ଦୀ ହଉ, ଇଂଲିଶ ହଉ, ଯଦି ଆମେ ବ୍ୟାକରଣକୁ ବୁଝି ଯାଇଛେ, ତାହେଲେ ଆମେ ସେଇ ଭାଷାରେ କହିବାରେ ଏବଂ ଲେଖିବାରେ କୌଣସି ମଧ୍ୟ କଷ୍ଟ ହେବ ନାହିଁ। ସମସ୍ତ ଶାସ୍ତ୍ରର ଲେଖାବଳୀର ଶୁଦ୍ଧତା ବ୍ୟାକରଣର ମୌଳିକ ନୀତି ଉପରେ ପର୍ଯ୍ୟବେସିତ। ବ୍ୟାକରଣର ସବୁ ଯାହା ବି, ଓଡ଼ିଆ ହଉ, ଇଂରାଜୀ ହଉ, ହିନ୍ଦୀ ହଉ, ହେଲା ନା ନାଇଁ, ଯାହା ବି ଆମେ ଲେଖୁଛେ, ସେଟା କ'ଣ ଯେ ବ୍ୟାକରଣର କିଛି ମୌଳିକ ନୀତି ଉପରେ ପର୍ଯ୍ୟବେସିତ, ଯେ ଏଇ ପ୍ରକାର ଆମେ ଲେଖିବା। ବ୍ୟାକରଣ ଆମକୁ ଶିଖାଏ ଯେ ଏହାକୁ ଏଇ ପ୍ରକାର ଲେଖ, ଏଇ ବାକ୍ୟକୁ ଏଇ ପ୍ରକାରରେ ଲେଖ। ଯେକୌଣସି ବାକ୍ୟ ହଉ, ମାନେ ଲେଖିବା ହଉ, ପଢିବା ହଉ, ତାର ଗୋଟେ ଯୋଉ ଶୈଳୀ, ଯେକୌଣସି ଗୋଟେ ବାକ୍ୟ ଲେଖିବା କିମ୍ବା କହିବା ଯୋଉ ଶୈଳୀ ରହିଥାଏ, ତାହା ଆମକୁ କିଏ ପ୍ରଦାନ କରେ ସେ ଶୈଳୀ? ନା ବ୍ୟାକରଣ ପ୍ରଦାନ କରିଥାଏ। କହିବା ଅପେକ୍ଷା ଲିଖନ ଶୁଦ୍ଧତା ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ ଅଶୁଦ୍ଧି ଥିବା ପୁସ୍ତକଟିଏ ପଢ଼ିଲେ ଅଶୁଦ୍ଧିର ପ୍ରୟୋଗ ଅନ୍ୟମାନଙ୍କ ଉପରକୁ ପ୍ରଭାବ ପକାଇଥାଏ। ନା କ'ଣ ହେଇଥାଏ ନା କୁହାଯାଏ ଯେ କହିବା ଠାରୁ ଲେଖିବା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କୁହାଯାଏ କହିବା ଠାରୁ ଲେଖିବା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଯଦି ଜଣେ ଠିକରେ ଲେଖିଥାଏ, ତାହେଲେ ହିଁ ଆମେ ତାହାକୁ ଠିକରେ ପଢିକି ଅନ୍ୟକୁ ଠିକ ବୁଝେଇ ପାରିବା। ଯଦି ଜଣେ ଶୁଦ୍ଧରେ ଲେଖିନଥିବ, ଠିକ ଭାବରେ ଲେଖିନଥିବ, ତାହେଲେ ଆମେ ଯାହା ସେ ପୁସ୍ତକଟା କି ଯାହା ବି ସେ ସେଣ୍ଟେନ୍ସଟା ଅନ୍ୟ ଜଣଙ୍କୁ ପଢେଇବା, ସେ ବାକ୍ୟଟି ଅନ୍ୟ ଜଣଙ୍କୁ କହିଲେ ସେଇ ଅଶୁଦ୍ଧିରେ ହିଁ କହିବା। ଯଦି ଜଣେ ଅଶୁଦ୍ଧି ଲେଖିଥିବ, ତାହେଲେ ଆମେ ଅଶୁଦ୍ଧିରେ ହିଁ କହିବା, ଯାହାଫଳରେ ସେ ଆଉ ଶୁଦ୍ଧ ଅକ୍ଷର ଜାଣିପାରିବ ନାହିଁ, ହେଲା ବା ଶୁଦ୍ଧ କ'ଣ ସେ ଜାଣିପାରିବନି। ସେ ତେଣୁକରି ଆମେ ପଢିବା ଠାରୁ ଲେଖିବାଟା ହିଁ ଅଧିକ ଗୁରୁତ୍ୱପୂର୍ଣ୍ଣ, ଯେ ଆମେ କେତେ ପରିମାଣରେ ସଠିକ ଲେଖିପାରୁଛେ। ହେଲା? ସେ ସଠିକ ଲେଖିବା ପ୍ରଣାଳୀ ଆମକୁ ବ୍ୟାକରଣ ଶିଖାଏ। ଫଳରେ ଏକ ଭାଷା କ୍ରମଶଃ ଦୂଷିତ ଓ ବିଶୃଙ୍ଖଳିତ ହୋଇଥାଏ। ଯଦି ଆମେ ଭୁଲ ପୁସ୍ତକ ମାନେ ଲେଖିନଥିବା ସାଇଜରେ, ମାନେ ଠିକ୍ ଭାବରେ ଅଶୁଦ୍ଧି ହୋଇଥିବ, ଯଦି ଆମର ଲେଖିବା ଶୈଳୀ ଅଶୁଦ୍ଧି ହୋଇଥାଏ, ତାହେଲେ ତାକୁ ଯିଏ ପଢ଼ିବ ସିଏ ବି ଅଶୁଦ୍ଧି ହିଁ ବୁଝିବ, ଯାହାଫଳରେ ଆମ ଓଡ଼ିଆ ଭାଷାର ଓଡ଼ିଆ ଭାଷା ଦୂଷିତ ଓ ବିଶୃଙ୍ଖଳିତ ହୋଇଥାଏ। ହେଲା ନା ନାଇଁ? ଯଦି ଜଣେ ଠିକ୍ରେ ଲେଖିନଥିବ, ଠିକ୍ ବାକ୍ୟରେ ଲେଖିନଥିବ, ଶୁଦ୍ଧ ବାକ୍ୟରେ ଲେଖିନଥିବ, ଅଶୁଦ୍ଧ ବାକ୍ୟରେ ଲେଖିଥିବ, ତାହେଲେ ସେଟା କ'ଣ ହେବ? ଯିଏ ପଢ଼ିବ ଅଶୁଦ୍ଧି ହେବ ଏବଂ ସେ ଭାଷା, ଯେଉଁ ଭାଷାରେ ଆମେ ଲେଖିଥିବା, ସେ ଭାଷାଟି ବିଶୃଙ୍ଖଳିତ ହେବ। ଭାଷାକୁ ଶୃଙ୍ଖଳାବଦ୍ଧ କରିଥାଏ ବ୍ୟାକରଣ, ମୁଁ କହିଥିଲି। ହେଲା ନା ନାଇଁ? ଯେକୌଣସି ପ୍ରୋସେସରେ ଆମେ ଯେଉଁ ଲେଖୁଛା, ଲେଖିବା ଶୈଳୀ କିମ୍ବା ପଢ଼ିବା ଶୈଳୀ, ଠିକ୍ ଭାବରେ ପଢ଼ିବା ଶୈଳୀ ଆଉ ଲେଖିବା ଶୈଳୀ ଆମକୁ କିଏ ଶିଖାଇଥାଏ? ବ୍ୟାକରଣ। ଲେଖିବା ଠାରୁ, ପଢ଼ିବା ଠାରୁ ଲେଖିବାକୁ ଅଧିକ ଗୁରୁତ୍ୱ ଦିଆଯାଇଥାଏ ବୋଲି ମଧ୍ୟ କହିଥିଲି। ତେଣୁ ବ୍ୟାକରଣ ହେଉଛି ଶୁଦ୍ଧ ଭାଷା ପ୍ରୟୋଗର ବିଦ୍ୟା ବା ଶାସ୍ତ୍ର। ହେଲା ନା ନାଇଁ? ବ୍ୟାକରଣଟା କ'ଣ ପ୍ରକୃତରେ? ନା ଶୁଦ୍ଧ ଭାଷା ପ୍ରୟୋଗ। ହେଲା ନା ନାଇଁ? ଶୁଦ୍ଧ ଭାଷା ପ୍ରୟୋଗର ବିଦ୍ୟା ବା ଶାସ୍ତ୍ର। ଏ ଶାସ୍ତ୍ର ହେଉଛି, ଏ ଶାସ୍ତ୍ର ଆମକୁ କ'ଣ ଶିଖାଉଛି? ନା ଆମକୁ ଶୁଦ୍ଧ ଭାଷା ପ୍ରୟୋଗ କରିବାର ଶିଖାଉଛି। ହେଲା ତ? ଆଜି ଯଦି ଆପଣମାନଙ୍କୁ କିଛି ବି ଶିଖିବାକୁ ମିଳିଥାଏ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ହେଲା ନା ନାଇଁ? ଆଜିକୁ, ଆଜିର ଭିଡ଼ିଓରେ ମୁଁ ଏତିକି ରଖୁଛି। ନେକ୍ସଟ ଦେଖା ହବ ଆର ପାର୍ଟ 2। ଏଇଟା ଏତେ ଜଲ୍ଦି ସରିବନି ସାଙ୍ଗମାନେ, ଏହାର ବହୁତ ବଡ଼, ବହୁତ, ଏଇଟା ବହୁତ ବଡ଼ ଚାପ୍ଟର। ହେଲା ନା ନାଇଁ? ମୁଁ ଏହାକୁ ପାର୍ଟ ୱାଇଜ୍, ପାର୍ଟ ପାର୍ଟ କରି ବନାଉଛି। ଆଉ ଗୋଟେ ଭିଡ଼ିଓ ଆ ପରବର୍ତ୍ତୀ ସମୟରେ ଆସିବ। ହେଲା ନା ନାଇଁ? ଯଦି ଏଇ ଭିଡ଼ିଓରୁ କିଛି ବି ଶିଖିଥାଅ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।